ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି ବାଲେଶ୍ୱରର ଶିକାର ଦୁର୍ଗ। ପୁରାତନ ଐତିହ୍ୟ ସାଙ୍ଗକୁ ରାଜା ଶାସନର ଗୁଣଗାନ ଗାଉଥିବା ଅନ୍ୟତମ ଐତିହାସିକ କୀର୍ତ୍ତିରାଜି ଭାବେ ଜଣାଶୁଣା ଖୁମକୋଟ। ବନ୍ୟଜନ୍ତୁଙ୍କ କବଳରୁ ଗ୍ରାମବାସୀଙ୍କୁ ବଞ୍ଚାଇବା ପାଇଁ ନୀଳଗିରି ଗଡ଼ଜାତ ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ଏହାର ନିର୍ମାଣ କରିଥିଲେ। ହେଲେ ଆଜି ପ୍ରାଚୀନ ଗୌରବ ବହନ କରୁଥିବା ଏହି ଦୁର୍ଗ ସତେ ଯେମିତି ପାଲଟିଛି ଅଲୋଡ଼ା, ମାଟିରେ ମିଶିଗଲାଣି ଏହାର ଶିଳାଲେଖ। ଏହାର ବିକାଶ ତ ଦୂରର କଥା, ରକ୍ଷଣାବେକ୍ଷଣା ପାଇଁ ମଧ୍ୟ କାହାର ପଡ଼ୁନି ନଜର। ବହୁତ ମାନେ ଏତେ ସୁନ୍ଦର ଆକର୍ଷଣୀୟ ସ୍ଥାନରେ ଗୋଟେ ଅଛି ବୋଲିକି ଏଠି ଲୋକମାନେ ନ ଆସିଲେ ବିଶ୍ୱାସ କରିପାରିବେନି। ଏଇଟା ଗୋଟେ ଐତିହାସିକ ସ୍ଥାନ, ବହୁତ ସୁନ୍ଦର ଜିନିଷ ଅଛି, କିନ୍ତୁ ଗୋଟିଏ ଅସୁବିଧା ଅଛି, ରାସ୍ତା ଏଠିକି ନାହିଁ। ରାସ୍ତା ଯଦି ଥାଆନ୍ତା ଏଠି ବୋଧେ ସବୁଠାରୁ ବାଲେଶ୍ୱର ଜିଲ୍ଲାର ବା ଏଠି ଗୋଟେ ସବୁଠୁ ସୁନ୍ଦର ଐତିହାସିକ ସ୍ଥାନ ହୋଇପାରନ୍ତା। ସେଇଟାକୁ ଟିକିଏ ଦୃଷ୍ଟି ପଡ଼ିବା ଉଚିତ ସରକାରଙ୍କର, କିନ୍ତୁ ଆଜି ଯାଏ ଯେ କେମିତି ଦୃଷ୍ଟି ପଡ଼ିନି ସେଇଟା ତ ଆଶ୍ଚର୍ଯ୍ୟ ଲାଗୁଛି। ଇତିହାସର ପୃଷ୍ଠା ଲୁକାୟିତ ଏହି ପ୍ରାଚୀନ ଦୁର୍ଗ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ରହିଛି। ସେତେବେଳେ ଏହି ସ୍ଥାନ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ବନ୍ୟଜନ୍ତୁଙ୍କ ଦାଉରୁ ନିଜ ପ୍ରଜାଙ୍କୁ ରକ୍ଷା କରିବା ପାଇଁ ରାଜା ଖୁମକୋଟଠାରେ ନିର୍ମାଣ କରିଥିଲେ ତିନି ମହଲା ବିଶିଷ୍ଟ ଏକ ଦୁର୍ଗ, ଯାହା ପରବର୍ତ୍ତୀ ସମୟରେ ଶିକାର ଭାଡ଼ି ବୋଲି କୁହାଗଲା। ଏବେ ଆଉ ସେ ରାଜାରାଜୁଡ଼ା ସମୟ ନାହିଁ, କିନ୍ତୁ ଭଗ୍ନ ଅବସ୍ଥାରେ ପଡ଼ିରହିଛି ତାଙ୍କର ଏହି କୀର୍ତ୍ତିରାଜି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସନ୍ତି, ବଣଭୋଜିର ମଜା ବି ନିଅନ୍ତି। ହେଲେ ଆଜି ଯାଏଁ ଏହି ସ୍ଥାନ ପର୍ଯ୍ୟଟନ ମାନଚିତ୍ରରେ ସାମିଲ ହୋଇପାରିଲା ନାହିଁ। ଏବେ ତିନି ମହଲା ଦୁର୍ଗର କେବଳ ଉପର ମହଲାର ଭଗ୍ନ ଅଂଶ ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ ଦୁଇ ମହଲା ପାଣିରେ ବୁଡ଼ି ରହିଛି। ପର୍ଯ୍ୟଟନସ୍ଥଳୀ ଏଇଟା ସତ୍ୟ, ଲୋକମାନେ ଆସୁଛନ୍ତି ଏଇଟା ସତ୍ୟ, ମାତ୍ର ଯେଉଁ କୀର୍ତ୍ତିରାଜ ଐତିହ୍ୟ ଥିଲା, ଯେଉଁ ଖମ୍ବ ଥିଲା, ରାଜା ଯେଉଁ ଆଗରୁ ଯେଉଁ ଶିକାର କରୁଥିଲେ ତାହା ଭାଙ୍ଗିରୁଜି ଏବେ ଧ୍ୱଂସ ହୋଇଯାଇଛି। ମୁଁ ସ୍ଥାନୀୟ ବାସିନ୍ଦା ହିସାବରେ ଏହା ଦାବି କରୁଛି ଯେ ଏଥିପ୍ରତି ଯେଉଁ ପର୍ଯ୍ୟଟନ ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଏବଂ ଆମ ନୀଳଗିରିର ପ୍ରଶାସନ ଏ ପ୍ରତି ଦୃଷ୍ଟି ଦିଅନ୍ତୁ। ପୂର୍ବରୁ ଏଠି ରଜା ଆସୁଥିଲେ, ଏଠି ଗଡ଼ଚଣ୍ଡୀଙ୍କର ଆବିର୍ଭାବ ହୋଇଛି, ଯେଉଁଠିକି ଏଠି ଗୋଟେ ଆପଣଙ୍କର ନିଶ୍ଚିତ ଭାବରେ ଦେଖିବାକୁ ଗଲେ କହିବାକୁ ପଡ଼ିବ ଯେ ମନ୍ଦିରକର ଏଇ ଯେଉଁ ଗଡ଼ଚଣ୍ଡୀ ମା' ନିଜେ ପ୍ରତ୍ୟକ୍ଷ ଭାବରେ ଅଛନ୍ତି। ପୂର୍ବରୁ ରଜା ଯେତେବେଳେ ଏଠିକି ଆସୁଥିଲେ, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଠି ଗୋଟେ ଇଏ ଲେକ୍ ଅଛି, ଲେକ୍ ପକାରେ ତିଆରି ହୋଇଛି, ସେଠି ତିଆରି ମାନେ ସେଇ ଜାଗାରେ ଆମର ନୀଳଗିରିର ରଜା ଯିଏ ଥିଲେ ସେଠି ଶିକାର କରିବାକୁ ଆସିଥିଲେ। ତେବେ ଏହାର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ପାଇଁ ତେଜିଛି ଦାବି। ଐତିହ୍ୟ ସମ୍ପନ୍ନ ଏହି ସ୍ଥାନ ଉପରେ ସରକାରୀ ନଜର କେବେ ପଡ଼ୁଛି ତାହା ହିଁ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।